ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଶିକ୍ଷକ ଦୀପକ। ଆପଣମାନଙ୍କର ଏଇ ଗୁରୁ ଦିବସରେ ଆସୁଛି ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ, ସେଇଥିରେ କେମିତି ସୁନ୍ଦର ଭାଷଣ ହେବ ସେଇଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି। ସେଇ ଭାଷଣ ପାଇଁ ମୁଁ 6ଟା ଷ୍ଟେପ୍ ଜଣେଇବି ଆପଣମାନଙ୍କୁ। ସେଇ 6ଟା ଷ୍ଟେପ୍ ଫଲୋ କଲେ ଆପଣଙ୍କର ଭାଷଣ ସବୁଠୁ ସୁନ୍ଦର ହେବ। ପ୍ରଥମ ଷ୍ଟେପ୍ ହେଲା, ଆପଣମାନେ କ'ଣ କରିବେ? ୱିଶ୍ କରିବେ ଟୁ ଏଭ୍ରି ୱାନ୍। ଯେତେ ବି ଆପଣଙ୍କର ସେଇ ଗୁରୁ ଦିବସ ସଭାରେ ଉପସ୍ଥିତ ରହିଥିବେ, ସମସ୍ତଙ୍କୁ ପ୍ରଥମେ ୱିଶ୍ କରିବେ। ଏବଂ ଦ୍ୱିତୀୟ ଷ୍ଟେପ୍ରେ why we celebrate Teachers Day, ଆମେ କାହିଁକି ଟିଚର୍ସ ଡେ ଅବଜର୍ଭ କରିବା ସେ ସମ୍ବନ୍ଧରେ କହିବେ। ଏବଂ ତୃତୀୟ ଷ୍ଟେପ୍ ହେଲା how we celebrate Teachers Day, ଆମେ କାହିଁକି ଟିଚର୍ସ ଡେ କେମିତି ପାଳନ କରୁଛେ ସେଇ ସବୁ ଆମେ କହିବା। 4 ନମ୍ବର ଷ୍ଟେପ୍ରେ ଆମେ କହିବା କ'ଣ? ଇମ୍ପୋର୍ଟାନ୍ସ ଅଫ୍ ଟିଚର୍ସ ଡେ ବା ଇମ୍ପୋର୍ଟାନ୍ସ ଅଫ୍ ଟିଚର୍ସ, ଶିକ୍ଷକଙ୍କର ଗୁରୁତ୍ୱ କ'ଣ ଅଛି। ଏବଂ 5 ନମ୍ବର ଷ୍ଟେପ୍ରେ ଆମେ କହିବା ଏକ୍ଜାମ୍ପଲ୍ ଅଫ୍ ଟିଚର୍, ଟିଚର୍ମାନଙ୍କର ଏକ୍ଜାମ୍ପଲ୍ ଦେବା, ବିଭିନ୍ନ ସୁନ୍ଦର ସୁନ୍ଦର ଟିଚର୍ମାନଙ୍କର, ଯେଉଁମାନେ କି ଆମମାନଙ୍କ ଜୀବନର ତଥା ଅନ୍ୟମାନଙ୍କ ଜୀବନ ପରିବର୍ତ୍ତନ କରିପାରିଛନ୍ତି, ସେଇଭଳିଆ ଟିଚର୍ମାନଙ୍କର ଉଦାହରଣ ଦେବା। ଏବଂ 6 ନମ୍ବର ଷ୍ଟେପ୍ରେ ଆମେ କହିବା ସେଇ ଟିଚର୍ମାନଙ୍କ ଠାରୁ ଆମେ କ'ଣ କ୍ୱାଲିଟି ଡେଭଲପ୍ କଲେ, ଆମର ଗୁଣ କ'ଣ ହେବା କଥା, ଏଇ ଟିଚର୍ମାନଙ୍କର ପାଦ ତଳେ ରହିକି ବା ଏଇ ଟିଚର୍ମାନଙ୍କର ଛତ୍ର ଛାୟାରେ ରହିକି ଆମର କ'ଣ ହେବା କଥା। ତ ମୁଁ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ଷ୍ଟେପ୍ ଥିଲା ଆମର ୱିଶ୍ ଟୁ ଏଭ୍ରି ୱାନ୍, ମାନେ କେମିତି ଆମେ ୱିଶ୍ କରିବା। ଯେମିତିକି ଆମେ ଭାଷଣ ଦେଲା ବେଳକୁ କହୁଛୁ କି ସମ୍ମାନୀୟ ପ୍ରଧାନ ଶିକ୍ଷକ, ଯଦି ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ବା ପ୍ରିନ୍ସିପାଲ୍, କଲେଜରେ ପ୍ରିନ୍ସିପାଲ୍, ସ୍କୁଲରେ ପ୍ରିନ୍ସିପାଲ୍ ଯଦି ଆମେ ଥିବେ, ସେଇଭଳିଆ ତାଙ୍କୁ ସମ୍ମାନ ଜଣାଇ ଏବଂ ସମସ୍ତେ ଉପସ୍ଥିତ ଥିବା ଯେତେ ବି ସଭାରେ ସମସ୍ତଙ୍କୁ ଆମେ ପ୍ରଥମେ ଗୁରୁ ଦିବସର ଶୁଭେଚ୍ଛା ଜଣାଇବା। ତାପରେ ଷ୍ଟେପ୍ ନମ୍ବର 2କୁ ଆସିବା, ଯେଉଁଥିରେ କି ଷ୍ଟେପ୍ ନମ୍ବର 2ରେ ରହିଛି ଆମର କ'ଣ? Why we celebrate Teachers Day, ମାନେ ଆମେ କାହିଁକି ସେ ଟିଚର୍ସ ଡେ ଅବଜର୍ଭ କରୁଛୁ, ଆମେ ଗୁରୁ ଦିବସ କାହିଁକି ଆମେ ପାଳନ, ଗୁରୁ ଦିବସ ପାଳନ କରିବାର ମହତ୍ତ୍ୱ କ'ଣ, ଗୁରୁଙ୍କର ମହତ୍ତ୍ୱ ଜୀବନରେ କ'ଣ ରହିଛି, ଏଇସବୁ ଷ୍ଟେପ୍ ଗୋଟେ ପରେ ଗୋଟେ ପ୍ରତ୍ୟେକ ଜିନିଷ କହିବା। ମାନେ ଏଇ ଗୁରୁଙ୍କର ମହତ୍ତ୍ୱ କ'ଣ କ'ଣ ଆମ ଜୀବନରେ ଆବଶ୍ୟକ ରହିଛି ଗୁରୁଙ୍କର, ସେସବୁ ଆମେ କହିବା। ତାପରେ 3 ନମ୍ବର ଷ୍ଟେପ୍ରେ ଆମେ କାହିଁକି ଗୁରୁ ଦିବସ ପାଳନ କରୁଛେ, ଗୁରୁ ଦିବସ କେମିତି ପାଳନ ଆମେ କରିବା କଥା, ଗୁରୁ ଦିବସ କାହିଁକି ଆମେ ପାଳନ କରୁଛେ, ଗୁରୁଙ୍କ ପାଳନ, ଗୁରୁ ଦିବସ ପାଳନ ନ କଲେ ଆମର କ'ଣ ଅସୁବିଧା ହେବ କି? ଦେଖ, ଆଜିକାଲି ଜୀବନରେ ଦେଖାଯାଉଛି କି ଏଇ ଆମର ବର୍ତ୍ତମାନ ଯୁଗରେ ପିଲାମାନେ ଟିଚର୍ମାନଙ୍କୁ ପାର୍ଟି ଦେଇକି, ଗିଫ୍ଟ ଦେଇକି ବିଭିନ୍ନ ପ୍ରକାର ଗୁରୁ ଦିବସ ପାଳନ କରୁଛନ୍ତି। କିନ୍ତୁ କୌଣସି ଟିଚର୍ ସେସବୁ ଆବଶ୍ୟକ କରେ ନାହିଁ। ଗୁରୁ ଦିବସ ପାଳନ ମାନେ ଏଇଆ ନୁହଁ ଯେ ପାର୍ଟି ଦେବା କିମ୍ବା ଗିଫ୍ଟ ଦେବା। ଗୁରୁ ଜଣେ ଗୁରୁଙ୍କୁ ଯଦି ଆପଣ ହୃଦୟରୁ ସମ୍ମାନ ଜଣାଇଲେ, ସେଇଟା ହେଲା ଗୋଟିଏ ଗୁରୁଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାନ୍ସ ବା ସେଇଟା ହେଉଛି ସବୁଠାରୁ ଗୁରୁଙ୍କର ଆବଶ୍ୟକ ଜିନିଷ। ତେଣୁ ଗୁରୁ ଦିବସ ପାଇଁ କୌଣସି ପାର୍ଟି କିମ୍ବା ଗିଫ୍ଟର ଆବଶ୍ୟକ ପଡ଼େ ନାହିଁ। ତାପରେ 4 ନମ୍ବର ଷ୍ଟେପ୍ ରଖିଦେଲେ ଆମେ ଗୁରୁଙ୍କର ଇମ୍ପୋର୍ଟାନ୍ସ, ମାନେ ଗୁରୁତ୍ୱ। ଗୁରୁ, ଦେଖନ୍ତୁ, ଗୁରୁ ଗୋଟେ ଏମିତିଆ ଜିନିଷ, ପ୍ରତ୍ୟେକ ପରିସ୍ଥିତିରେ ସମସ୍ତଙ୍କ ଷ୍ଟୁଡ଼େଣ୍ଟମାନଙ୍କ ଜୀବନରେ ଠିଆ ହୁଅନ୍ତି। ପରୀକ୍ଷାରେ ହେଉ କିମ୍ବା ଆପଣଙ୍କର ଖେଳରେ ହେଉ, ନାଚରେ ହେଉ, ଗୀତରେ ହେଉ, ଏମିତି ପ୍ରତ୍ୟେକ ପରିସ୍ଥିତିରେ ଗୁରୁ ଯେହେତୁ ରହୁଥିବା ହେତୁ ଗୁରୁଙ୍କର ଇମ୍ପୋର୍ଟାନ୍ସ ଗୁଡ଼ିକ ଆମେ ଆପଣଙ୍କ ଜୀବନରେ ଯାହା ବି ହେଇଛି ସେଗୁଡ଼ିକ ବର୍ଣ୍ଣନା କରିବା ଏକ୍ଜାମ୍ପଲ୍ ମାଧ୍ୟମରେ ବିଭିନ୍ନ। ଏବଂ ଆମେ ସେଇ ବିଭିନ୍ନ ଏକ୍ଜାମ୍ପଲ୍ ବି ଦେଇପାରିବା। ତାପରେ ପରେ 5 ନମ୍ବର ଷ୍ଟେପ୍ରେ ଯେଉଁ ଆମର ଏକ୍ଜାମ୍ପଲ୍ ଦେବା କି ଆପଣଙ୍କ ଜୀବନରେ କେଉଁ କେଉଁ ଗୁରୁମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିଛନ୍ତି, ଯେମିତିକି ଏପିଜେ ଅବଦୁଲ କାଲାମ। ଆମେ ଇତିହାସରୁ ଧରିବା, ପୌରାଣିକ କାହାଣୀରୁ ବି ଧରିବା, ଆମେ ଶ୍ରୀକୃଷ୍ଣଠୁ ଧରିକି ଆମର ବିଭିନ୍ନ କାହାଣୀ ଧରିକି ଆସିକି କହିବା। ଏଇଠି ଆମର ଏପିଜେ, ଏଇ ବର୍ତ୍ତମାନ ଯୁଗରେ ଏପିଜେ ଅବଦୁଲ କାଲାମ ଭଳିଆ ଯଦି ସୁନ୍ଦର ଗୁରୁ, ସେଇଭଳିଆ ଆହୁରି ଆପଣଙ୍କ ଜୀବନରେ ଅନେକ ଗୁରୁ ଥିବେ, ସେଗୁଡ଼ିକର ଉଦାହରଣ ଆପଣ ଦେଇପାରିବେ। ଏବଂ 6 ନମ୍ବର ଷ୍ଟେପ୍ରେ ଆମେ ସେଇ ଗୁରୁଙ୍କ ପାଇଁ କ'ଣ କରିବା ଏବଂ କ'ଣ ଭଲ ଗୁଣ ଗୁଡ଼ିକ ଆମେ ଡେଭଲପ୍ କରିପାରିଲେ ସେଇଠି ସେଗୁଡ଼ିକ କହିବା। ତାହେଲେ ଆମର ଗୁରୁ ଦିବସର ବକ୍ତୃତା ସୁନ୍ଦର ହୋଇପାରିବ। ଧନ୍ୟବାଦ।